फाइनाली मोर चिकेन भात ता सागर दही भरा तो हाय फ्रेंड्स जय जगन्नाथ वेलकम कर मोर एक नुआ वीडियो को। तो आज जेहेतु संडे मु ड्यूटी आसी एबे काली नाइट शिफ्ट थिला तो ड्यूटी आसी पहुँच गली रूम। तो जेहेतु रविवार आज तो चिकेन तो न खाइले हेनी चिकेन सागर आउ गोटे भी आइटम करवा आपण मैंने वीडियो माध्यम जारी रुहतु। तो आज दिन सारा मुझे कौन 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 ना वीडियो माध्यम देखिए जानीपर। तो चलो स्टार्ट करिया चलो स्टार्ट करवा नहीं जीवा आम ए चिकेन आने तो आसत बाहर को आसु आसु तो देखी पार्थ केते जो खरा कर पूरा मुँह भी पड़ जाऊँगी। तो अभी टाइम है 9टा देखी पार्थ खरा केमती हो। तो मुझे चिकेन दुकान पाखे पहुँच गली। तो चलते चिकेन आने देखी पार्थ मु दुकान आगे आसिक छिड़ा तो तार अभी चिकेन सरी जाइए चिकेन आने तो आणला मुझे तो अपेक्षा करवा मार्केट तो जाइए बहुत दूर 3 किलोमीटर साइकेल करके जाइए तो ये अपेक्षा कर। फाइनाली 30 मिनिट अपेक्षा पर मोर चिकेन आसी जाइए पूरा रेडी हो। तो फाइनाली मुझे रोसे घर आसी पहुँचली। तो ये पूरा चिकेन आनी चिकेन पूरा धोई पूरा रेडी कर देती। तो चला चिकेन टाको तेल हल्दी पकई ये करदे एपटे कड़े गरम है आम आलूटा जो काटी रोचे भाजी। तो चलो तू चिकेन आज स्पेशल दही बरा तो केमती हो तो वीडियो मध्य जारी रोतु तो देख। तो पूरा भात बसी सारी तो पूरा बड़ी ताती पूरा बाची गला। तो आम आलू खाइबा ब्राउन कलर आलू भाजी आम चलते प्याज मसला रेडी करवा। तो चिकेन रेसिपीटा स्टार्ट करवा। आम चिकेन हल्दी कोबी मैरिनेट करवा। रखा प्याज काट तो देखिए अब आलू ब्राउन कलर है आलू है तो हमें तो काढ़ा तेल गरम हो गरम काटी पियाज भाई जो गरम हो दिन रोसे करें महाप्रश्न घर मामा के रोसे कर बुझा दरकार। देखिए मोर प्याज तीखा लगे भात लगे भात लगा प्याज हो तो आम मसला लगे पकेगा। अनुसार लगा दी मसला कषि सारा ये कषि अदा कषि सारा गरम मसला चिकेन
ମସଲା ପୁରା ରେଡି। ଆମେ ଚିକେନଟାକୁ କିଛି ସମୟ ପାଇଁ ଆଇଁଷ ପାଣି କରିବା ତାକୁ ପୁରା କଷି ଦେଲା। ସାଙ୍ଗମାନେ ଏଠି ଦେଖିପାରୁଥିବେ ମୋର ଦହି ଆଉ ଏଠି ଦହିବରା ହେବା ପାଇଁ ଦହି ଆଉ ଇଏ ରେଡ଼ି ହେଇଛି। ତ ଚିକେନଟା ହେଇସାରିଲା ପରେ ଆମେ ଦହିବରା ପ୍ରସ୍ତୁତି କରିବା। ତ ସାଙ୍ଗମାନେ ଦେଖିବାକୁ ମୋ ଚିକେନ ହେଇ ଆସିଲାଣି ଆଉ 80% ହେଇଯାଇଛି ଆଉ ବାକି 20% ଆଉ ଯେତେ କଷିବେ ସେତେ ଟେଷ୍ଟ ହେବ। ତ ରୁମ୍ରେ ତ ସମସ୍ତେ ଥିଲେ ସାଙ୍ଗମାନେ ସମସ୍ତେ ତ ଏବେ ପଳେଇଛନ୍ତି। ତ ମୁଁ ଏକଲା ତଳେ ରୁମ୍ର ତାମିଲ ପିଲା ଉପରେ 2 ଜଣ ପିଲା ଅଛନ୍ତି ଆଉ ମୋ ରୁମ୍ର ମୁଁ ଏକଲା କ'ଣ କରିବା। ଏଇ ତ ଜୀବନ ପ୍ରକୃତି ପବନ। ସାଙ୍ଗମାନେ ଚିକେନ ପୁରା ରେଡ଼ି। ଏବେ ପାଣି ମୁଁ ଚିକେନ ଚଢ଼େଇବା। ତ ଚିକେନ କଷା କରି ଖାଇଦେବୁ ନା ଗରମ ଭାତରେ ତାକୁ ଚିକେନ ବନେଇବା। ପାଣି ଦେଲା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ଚିକେନ ତରକାରୀ ପୁରା ରେଡ଼ି। ତାପରେ ଆମେ ଲାଗିବା ଦହିବରା ଅଲରେଡ଼ି ଦହି ଆଉ ପୁରା ରେଡ଼ି ହେଇଛି, ଖାଲି ଛୁଙ୍କ ମରାଯିବ। ସାଙ୍ଗମାନେ ମୋର ଦେଖନ୍ତୁ ପୁରା ଚିକେନ ପୁରା ରେଡ଼ି ହେଇଗଲାଣି। ଗରମ ମସଲା ମାରିଦେବା। ତାପରେ ଆମେ କାଟି ରଖୁଥିବା ଧନିଆ ପତ୍ରକୁ ପୁରା ଦେଇଦେବା। ଏବେ ହେଇଗଲା ଆମର ଚିକେନ ଝୋଳ। ଦେଖନ୍ତୁ ମୋ ଅବସ୍ଥା, ଚିକେନ ତରକାରୀ ହେଲା ବେଳକୁ ମୁଁ ବି ଚିକେନ ହେଇଯାଇଛି ତା ସବୁ। ଏବେ ପୁରା ରେଡ଼ି ହେଇକି ଅଛି। ତ ଚାଲ ଦେବେ ଦହିବରାଟା ଷ୍ଟାର୍ଟ କରିବା। ଆଉ ଏପଟେ ଆମର ପୁରା ଦହି ରେଡ଼ି ହେଇକି ଅଛି। ଆମର ବରା ଆମେ ତାକୁ କିଛି ସମୟ ପରେ ଦହିରୁ ଆମେ ତାକୁ ବୁଝେଇ ରଖିବା। ତା ଭିତରେ ଆମେ ଛୁଙ୍କ ମାରିବା ପାଇଁ ବ୍ୟବସ୍ଥା କରିବା। ଛୁଙ୍କ ଦେଇକି ମଧ୍ୟ ତୁମ ଏଇଟା ଛୁଙ୍କ ମାରାଯିବ ପୁରା। ଆମେ ପୁରା ଛୁଙ୍କ ମାରିକି ତାକୁ ରେଡ଼ି କରିଦେଇଛୁ। ଆଉ ଏହାକୁ ଗାର୍ନିସିଂ କରିବା। ଗାର୍ନିସିଂ ପାଇଁ ନେଇ ଆସିଛି ଚୁଡ଼ିଗଲା। ଟିକେ ଜିରା ଟମାଟୋ, ଟିକେ ଧନିଆ ପତ୍ର କିଛି ଦେଖିବା। ମୋର ହେଇଗଲା ରେଡ଼ି ଦହିବରା। ମୋର ଚିକେନ ଭାତ ତା ସାଙ୍ଗରେ ଦହିବରା ପୁରା ରେଡ଼ି ହେଇଯାଇଛି। ପୁରା 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କଲା ପରେ ଝାଳ ପୁରା ବୁଡ଼ିକି ପୁରା ଦେଖିପାରୁଥିବେ ପୁରା ଝାଳ ମାରି ଗଲେଣି। ପୁରା ମୁହଁକୁ ଦେଖି ଆପଣ ମଧ୍ୟ ଜାଣିପାରୁଥିବେ। ସାଙ୍ଗମାନେ ମୁଁ ପୁରା ଗାଧି ପାଣି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଚାଲନ୍ତୁ ଆମର ଆଇଟମ୍ ପୁରା ରେଡ଼ି ହେଇକି ଅଛି। ତ ଆମେ ପୁରା ବହୁତ ଦୂର ଭୋକ ନାହିଁ। ତ ଚାଲନ୍ତୁ ଆମେ ଖାଇଦେବା। ତ ଚାଲ ଫାଇନାଲି ଦେଖିପାରୁଥିବେ ମୋର ପୁରା ଭାତ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଏବେ ଟାଇମ୍ ହେଇଗଲାଣି 2ଟା। ମୋତେ ଏବେ ଖାଇ ଦେଇକି ପୁରା ଶୋଇଯାଇଥାନ୍ତୁ ରାତି ଥିଲା। ଆପଣମାନଙ୍କୁ ମୋର ଚିକେନ ତରକାରୀଟି କେମିତି ଲାଗୁଛି ତ ନିହାତି କମେଣ୍ଟରେ ଜଣାଇବେ। ତ ଆଗକୁ ଏମିତି ନୂଆ କିଛି ଚ୍ୟାଲେଞ୍ଜ ରୋଷେଇ କରିବା ପାଇଁ ଆପଣମାନେ ନିହାତି କମେଣ୍ଟ କହିବେ ମାଧ୍ୟମରେ କହିବେ। ତ ଆପଣମାନେ ଖାଇନେବା ଦେଖିବା କେମିତି ହେଇଛି। ମସ୍ତ ଧନ୍ୟବାଦ ସୁपर। तो आपको भिडियो भल लगे तो लाइक शेयर सब्सक्राइब जमा भूलें। तो देखा नेक्स्ट वीडियो।